ରାଜ୍ୟରେ ଉପର ମୁହାଁ ପାରଦ, ପଶ୍ଚିମରେ ଅସହ୍ୟ ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି। 48 ଘଣ୍ଟା ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡିରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ରେ ଗ୍ରୀଷ୍ମ ପ୍ରଭାବ ରହିବ। ଏହାସହ ରାତିରେ ମଧ୍ୟ ଅନୁଭୂତ ହେବ ଅସହ୍ୟ ଗରମ। ଆଗାମୀ ତିନି ଦିନରେ 2-3 ଡିଗ୍ରୀ ବଢ଼ିବ ତାପମାତ୍ରା। ଗତ 24 ଘଣ୍ଟାରେ 3ଟି ସ୍ଥାନରେ 45 ଡିଗ୍ରୀ ଓ 11ଟି ସ୍ଥାନରେ 42 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧରେ ସର୍ବାଧିକ 45.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତି ରହିବ। ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଫୁଲବାଣୀ, ଦ୍ୟାଟ୍ ଇଜ୍ କନ୍ଧମାଳ ଆଣ୍ଡ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଗ୍ରୀଷ୍ମ ପ୍ରଭାବ ବି ରହିବାର ସମ୍ଭାବନା ରହିଛି ଅନୁଗୁଳ, କେଉଁଝର, ନୂଆପଡ଼ା, ସୁନ୍ଦରଗଡ଼ଠାରେ। ସେପଟେ 31 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଜୁନ୍ 1 ଓ 2 ତାରିଖରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ 40-50 କିମି ପବନ ବହିବ। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଉପକୂଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 1 ତାରିଖରେ 1 ଜୁନ୍ 2 ଜୁନ୍ରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40-50 କିଲୋମିଟର ପର ଆୱାର, ତା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ 1 ତାରିଖରେ ରହିବାର ସମ୍ଭାବନା ରହିଛି ଆମର ନର୍ଥ ଇଣ୍ଟେରିୟର ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶା ବି, ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାରୁ ଗୋଟେ 2ଟା ଡିଷ୍ଟ୍ରିକ୍ଟରେ ରହିପାରେ। ଅନ୍ୟପଟେ ଖୁବ୍ ଶୀଘ୍ର ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଓଡ଼ିଶାରେ ବି ସଠିକ୍ ସମୟ ଅର୍ଥାତ୍ ଜୁନ୍ 11ରୁ 15 ଭିତରେ ମୌସୁମୀ ବାୟୁ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।